ସକାଳୁ ସକାଳୁ କାହିଁ ରାଜୁ କଥା ବହୁତ ମନେ ପକାଇ ଚିନ୍ତାରେ ଅଛନ୍ତି। ସେତିକିବେଳେ ହଠାତ୍ ରମେଶ ବାବୁ ଆସି କହୁଥାନ୍ତି, ଶାନ୍ତି କ'ଣ ଖାଇବାକୁ ଦିଅ ନା, ବହୁତ ଭୋକ ହେଲାଣି। ରାଜୁର ମା ବହୁତ ଚିଡ଼ି କଲେ ଆଉ କହିଲେ, ତୁମେ କେମିତିକା ଲୋକ କେଜାଣି, ପୁଅଟା 1.5 ବର୍ଷ ହେଲା ଘରକୁ ଆସିନି, କହୁଥିଲା ଛୁଟି ନେଇ ଆସିବ ବୋଲି, ତାକୁ ଟିକେ ଫୋନ୍ କଲେ ହୁଅନ୍ତାନି। ରମେଶ ବାବୁ କହିଲେ, ଆରେ ମୁଁ ତ ତାକୁ କଲ୍ କରିଥିଲି ଏବଂ କହିଥିଲି ରିନାର ବାହାଘର ଠିକ୍ ହୋଇଯାଇଛି, ଆଉ ତୁ ନ ଆସିଲେ ସେ ପାଗଳିଟା କହୁଛି ଜମା ବାହା ହେବ ନାହିଁ, ତୁ ଯେମିତି ହେଲେ ଆସିବୁ। ଆଉ ସେ ବି କହିଥିଲା ହଁ ବାପା ମୁଁ ଯିବି। କିନ୍ତୁ 2 ଦିନ ହେଲା ତା କଲ୍ ବି ଲାଗୁନାହିଁ। କ'ଣ କରିବ ଯେ ମଣିଷ। ଠିକ୍ ସେତିକିବେଳେ ରିନା ଦୌଡ଼ି ଆସି ଧଇଁ ସଇଁ ହୋଇ କହିଲା, ବାପା ଜାଣିଛ ନା, କରୋନା ଭୂତାଣୁ ଯେଉଁ ବାହାରିଛି ତା ପାଇଁ ଭାରତ ସରକାର 21 ଦିନ ପାଇଁ ଲକଡାଉନ୍ କରିଦେଇଛନ୍ତି। ମୋ ଭାଇ କେମିତି କେଜାଣି ଆସିବ, ସେ କହିଥିଲା ମୋ ପାଇଁ ସୁନା ଚୁଡ଼ି ଆଉ ନୂଆ ଶାଢ଼ୀ ଆଣିବ ବୋଲି। କେଜାଣି କେଉଁ ଦିନ ଆସିବ। ସେତିକିବେଳେ ମୋବାଇଲଟି ରିଙ୍ଗ୍ ହେଲା। ରିନା ଯେତେବେଳେ ଫୋନ୍ ଉଠାଇଲା ଆଉ ଫୋନ୍ରୁ କ'ଣ ଶୁଣିଲା କେଜାଣି, କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ତାକୁ ଯିଏ ଯେତେ ପଚାରିଲେ ବି କିଛି କହୁନଥିଲା। କିଛି ସମୟ ପରେ କାନ୍ଦ ଚାପି ଚାପି କହିଲା, ବୋଉଲୋ ଭାଇ ଆଉ ନାହିଁ, କରୋନା ଭୂତାଣୁରେ ମରିଯାଇଛି। ଠିକ୍ ସେତିକିବେଳେ କାନ୍ଦର କୋଳାହଳ ଖେଳିଗଲା ପରିବାର ସାରା। ମୁଁ ଏହି ଗଳ୍ପ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କରୋନା ଭୂତାଣୁର ସଚେତନରେ ରୁହନ୍ତୁ ଏବଂ ଭାରତ ସରକାରଙ୍କ ସମସ୍ତ ନିୟମ ପାଳନ କରନ୍ତୁ।